ମୁଁ ଆଜି ଏମିତି ଏକ ସହରରେ ପହଞ୍ଚିଛି ଯାହାକୁ ମନ୍ଦିର ମାଳିନୀ ସହର କୁହାଯାଏ, ଅର୍ଥାତ୍ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛି। ଆଉ ସୁବର୍ଣ୍ଣପୁର ଜିଲ୍ଲାର ପାଖାପାଖି ଯଦି ଆମେ କହିବା 50-60 କିଲୋମିଟର ଦୂରକୁ ଗଲେ ସୁର୍ଦ୍ଧାପାଲି ଏକ ଗାଁ ଅଛି, ଯେଉଁଠି ଅନେକ ଆଦିବାସୀ ଲୋକେ ନିଜର ଜୀବନ ବିତାଉଛନ୍ତି। ସେମାନେ କେମିତି ଜୀବନ ବିତାଉଛନ୍ତି, ସେମାନଙ୍କର ଜୀବନଶୈଳୀ କ'ଣ, ସରକାରଙ୍କ ସବୁ ସୁବିଧା ସେମାନେ ପାଇପାରୁଛନ୍ତି ନା ନାହିଁ, ଆଉ ଯଦି ପାଇପାରିଛନ୍ତି କ'ଣ କ'ଣ ପାଇଛନ୍ତି, ଆଉ ଯଦି ପାଇପାରିନାହାନ୍ତି ସରକାରଙ୍କର କିଛି ଯୋଜନା, ତାହେଲେ କେଉଁଠି ଅଟକି ଯାଇଛି ବିକା, ଏସବୁ ଜିନିଷକୁ ଆମେ ପରଖିବା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁର୍ଦ୍ଧାପାଲି ଗାଁ। ଏବେ ଚାଲନ୍ତୁ ମୋ ସହିତ ସୁର୍ଦ୍ଧାପାଲି ଗାଁ ଭିତରକୁ ଯିବା। ସୁର୍ଦ୍ଧାପାଲି ଗାଁ, ଯେତେବେଳେ ଆମେ ଗାଁକୁ ଆସିବୁ ବୋଲି ଖବର ଦେଇଥିଲୁ, ସେହି ସମୟରୁ ବୋଧେ ଏମାନେ ଅପେକ୍ଷା କରିକି ରହିଥିଲେ କି ଗାଁକୁ ଆମେ କେମିତି ଆସିବୁ। ଏମାନେ ସମସ୍ତେ ଓରାମ ସମ୍ପ୍ରଦାୟର ଆଦିବାସୀମାନେ, ଏମାନେ କାହିଁ କେଉଁ କାଳରୁ ଏଇ ଗାଁରେ ନିଜର ଜୀବନ ଅତିବାହିତ କରୁଛନ୍ତି, ଆଉ ଗାଁକୁ କୌଣସି ଚିହ୍ନା ମୁହଁ ଆସନ୍ତୁ କି ଅଚିହ୍ନା ମୁହଁ ଆସନ୍ତୁ, ଯେକୌଣସି ବି ଲୋକ ଆସିଲେ ଏମାନେ ଏଭଳି ଭାବରେ ଗାଁରେ ସ୍ୱାଗତ କରିଥାନ୍ତି। ଗାଁକୁ ଯଦି ଆପଣ ଆସିବେ ଆପଣମାନଙ୍କୁ ଏଭଳି ଭାବରେ ସ୍ୱାଗତ କରାଯିବ। ଆମେ ଯେତେବେଳେ ଆମ ଘରକୁ କିଏ ଆସିଥାଏ ଆମେ ତାଙ୍କର ଗୋଡ଼ ଧୋଇକି ସ୍ୱାଗତ କରିଥାଉ, ଆଉ ଏଠି ହାତ ଧୋଇକି ଏମିତି ସ୍ୱାଗତ କରିଥାନ୍ତି। ଇଏ ହେଉଛି ଗାଁର ପରମ୍ପରା, ଇଏ ହେଉଛି ଆଉ ଏମିତି ନୃତ୍ୟ ପରିବେଷଣ ଏମାନେ ପ୍ରତ୍ୟେକ ଦିନ କରନ୍ତି। ଯେତେବେଳେ ତାଙ୍କର ଆସିଥାଏ କିଛି ପୂଜା ପାର୍ବଣ ଆସିଥାଏ, କେତେବେଳେ ଯଦି ଉତ୍ସବର ମାହୋଲ ହୋଇଥାଏ ସେମିତି କରିଥାନ୍ତି। ଆଉ ଗାଁକୁ ଯଦି ଚିହ୍ନା ମୁହଁ ଅଚିହ୍ନା ମୁହଁ ଯେକୌଣସି ବି ଲୋକ ଆସନ୍ତି ଏମାନେ ଏମିତି ନୃତ୍ୟ ପରିବେଷଣ କରନ୍ତି, ନିଜ ଗାଁରେ ସେମାନେ ସ୍ୱାଗତ କରନ୍ତି। ଇଏ ହିଁ ତ ଆଦିବାସୀମାନଙ୍କର ଯେଉଁ ରହିଛି, ଯେଉଁ ସଂସ୍କୃତି ପରମ୍ପରା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ଆମ ଓଡ଼ିଶାରେ, ଇଏ ହେଉଛି ତା'ର ସବୁ ଜ୍ୱଳନ୍ତ ଉଦାହରଣ। ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା କେମିତି ସେମାନେ ଜୀବନ କାଟନ୍ତି, ଆଉ କିଭଳି ଭାବରେ ଏଠି ସେମାନେ ନିଜର ଜୀବନକୁ ଅତିବାହିତ କରୁଛନ୍ତି, ଏସବୁ ଜିନିଷକୁ ଚାଲନ୍ତୁ ମୋ ସହିତ ଗାଁ ଭିତରେ ପରଖିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।